ଦେଖି ଦେଖି ଦେହସୁଆ ହୋଇଗଲାଣି, କିନ୍ତୁ ବଦଳୁନି ଚିତ୍ର। କହି କହି ତଣ୍ଟି ପଡ଼ିଗଲାଣି, କିନ୍ତୁ ଶୁଣିବାକୁ ନାହାନ୍ତି କେହି। ଗୁହାରି କରି କରି ଲୋକେ ନୟାନ୍ତ, କିନ୍ତୁ ସରକାରଙ୍କ ଚେତା ପଶୁନି। ଖଟିଆରେ ରୋଗୀ ବୁହା ହେବା ଘଟଣା ନୂଆ ନୁହେଁ, ପ୍ରତିଦିନ ଗଣମାଧ୍ୟମରେ ଖବର ଆସୁଛି। କେଉଁଠି ଉଛଳା ନଦୀରେ ଗର୍ଭବତୀ ଅତିକ୍ରମ କରୁଛନ୍ତି ତ ପୁଣି କେଉଁଠି ହଣ୍ଡାରେ ବୁହା ହେଲେଣି ଗର୍ଭବତୀ, ପୁଣି କେଉଁଠି ଅଧପନ୍ତରିଆ ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲାନି ତ ପୁଣି କେଉଁଠି ଅଧବାଟରେ ଗଲାଣି ରୋଗୀର ଜୀବନ। ଏହିସବୁ ପଛରେ କେବଳ ଗୋଟିଏ କାରଣ, ତାହା ହେଲା ଗମନାଗମନର ସମସ୍ୟା। ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ଯଦି ଖଣ୍ଡେ ଭଲ ରାସ୍ତା ନାହିଁ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସ୍ୱାଧୀନତାର 75 ବର୍ଷ ପରେ ବି ଲୋକଙ୍କ ଅବସ୍ଥା କେମିତି ଅଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଲରିଆପାଲି ପଞ୍ଚାୟତ ନୂଆଢି ମୁଣ୍ଡାପଡ଼ା ଗାଁର ଉମେଶ ମୁଣ୍ଡା ଦୀର୍ଘ ଅଧ କିଲୋମିଟର ଖଟିଆରେ ବୁହା ହେଲେ। ଗତ କିଛିଦିନ ତଳେ ସାପ କାମୁଡ଼ାରେ ତାଙ୍କ ପତ୍ନୀଙ୍କ ମୃତ୍ୟୁ ଘଟିଥିଲା। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ସରକାର ପ୍ରଶଂସା ସାଉଁଟୁଛନ୍ତି, ସେତେବେଳେ ଅଧବାଟରେ ରୋଗୀଙ୍କ ଜୀବନ ଯାଉଛି। ଜଣେ ରୋଗୀ ହସ୍ପିଟାଲରେ ପହଞ୍ଚିଲେ ସିନା ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ଉଠାଇ ପାରିବେ, ଯଦି ଖଟିଆରେ ବୁହା ହେଉ ହେଉ ଅଧବାଟରେ ରୋଗୀଙ୍କ ଜୀବନ ଯାଉଛି, ତେବେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ଲାଭ କ'ଣ? ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ରୋଗୀ ଆମ୍ବୁଲାନ୍ସରେ ଯିବା ବଦଳରେ ଖଟିଆରେ ବୁହା ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ସେବାର ମୂଲ୍ୟ କ'ଣ? ଯେଉଁ ଅଞ୍ଚଳରେ ଜନବସତି ଗଢ଼ି ଉଠୁଛି, ଅନ୍ତତଃ ପକ୍ଷେ ସେହି ଅଞ୍ଚଳ ପାଇଁ ଗମନାଗମନର ସୁବିଧା ରହିବା ନିହାତି ଦରକାର। ଗମନାଗମନର ସମସ୍ୟା ଯୋଗୁଁ ରାଜ୍ୟରେ ହଜାର ହଜାର ରୋଗୀଙ୍କ ଜୀବନ ଯାଉଛି, ଏ ନେଇ କାହାର ପ୍ରତିକ୍ରିୟା ମିଳିପାରିବ? ପୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।